ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ଚ୍ୟାନେଲ୍ରେ ଆପଣମାନଙ୍କୁ ସୁନ୍ଦର ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା କି ମେ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ତାଙ୍କର ସ୍ୱଭାବ କିପରି ହୋଇଥାଏ ଏବଂ ଗୁଣଦୋଷ କିପରି ରହିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ବିଷୟରେ ଆମେ ଜାଣିନେବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମେ ମାସରେ ଜନ୍ମ ହୋଇଥିବା ଲୋକଙ୍କ ବିଷୟରେ କୁହାଯାଇଛି, ଯେଉଁମାନେ ଏହି ମାସରେ ଜନ୍ମ ହୁଅନ୍ତି ସେମାନଙ୍କ ମଧ୍ୟରେ ଅନେକ ଗୁଣ ଦେଖାଯାଏ। କେବଳ ଏତିକି ନୁହେଁ, ସେହି ଲୋକମାନଙ୍କ ଭିତରେ କିଛି ଦୋଷ ମଧ୍ୟ ଦେଖାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମେ ମାସରେ ଜନ୍ମ ହୋଇଥିବା ଲୋକଙ୍କୁ କୁହାଯାଇଛି ଯେ ଏହି ଲୋକମାନେ ମସ୍ତିଷ୍କ ପରିବର୍ତ୍ତେ ହୃଦୟରୁ କାମ କରନ୍ତି। ସେମାନେ ସ୍ୱପ୍ନରେ ବଞ୍ଚିବାକୁ ବହୁତ ପସନ୍ଦ କରନ୍ତି। ଏହି ଲୋକମାନେ ବହୁତ ଉଚ୍ଚ ଅଭିଳାଷୀ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ମେ ମାସରେ ଜନ୍ମ ହୋଇଥିବା ଲୋକମାନଙ୍କର ପ୍ରକୃତି କିପରି ଏବଂ ସେମାନଙ୍କ ମଧ୍ୟରେ କେଉଁ ଗୁଣ ଏବଂ ଦୋଷ ରହିଛି। କଳ୍ପନା ଶକ୍ତିର ଶକ୍ତିଶାଳୀ ହୋଇଥାନ୍ତି ଏହି ମେ ମାସରେ ଜନ୍ମ ହୋଇଥିବା ଲୋକମାନେ। ଏହି ଲୋକମାନେ ବହୁତ ଉତ୍ସାହିତ ରହିଥାନ୍ତି, ଯେଉଁଥିପାଇଁ ସେମାନେ ସମସ୍ତ ଲୋକଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ମେ ମାସରେ ଜନ୍ମ ହୋଇଥିବା ଲୋକମାନେ ଅତ୍ୟନ୍ତ ବୁଦ୍ଧିମାନ ବୋଲି ବିବେଚନା କରାଯାଏ ଏବଂ ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ଆକର୍ଷଣ ହୋଇଥାଏ। ଯଦି ଏହି ମାସରେ ଜଣେ ମହିଳା ଜନ୍ମ ହୁଅନ୍ତି ତେବେ ସେ ବହୁତ ପ୍ରଭାବଶାଳୀ ହୋଇଥାନ୍ତି। ମେ ମାସରେ ଜନ୍ମ ହୋଇଥିବା ଲୋକମାନେ ପ୍ରେମ ଜୀବନରେ ବହୁତ ରୋମାଣ୍ଟିକ୍ ଅଟନ୍ତି। ଯଦି ଜଣେ ବ୍ୟକ୍ତି ମେ ମାସରେ ଜନ୍ମ ହୁଅନ୍ତି ତେବେ ସେ ପ୍ରେମ ଜୀବନରେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ମେ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଶୁକ୍ର ଗ୍ରହର ପ୍ରଭାବରେ ରହିଥାଏ। ଶୁକ୍ର ଗ୍ରହକୁ ପ୍ରେମର ପ୍ରତୀକ ଭାବରେ ବିବେଚନା କରାଯାଏ। ମେ ମାସରେ ଜନ୍ମ ହୋଇଥିବା ଲୋକମାନେ ସାହିତ୍ୟ ଏବଂ କଳା ପ୍ରତି ରହିଥାଏ ରୁଚି। ମେ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସାହିତ୍ୟ ଏବଂ କଳା ପ୍ରତି ଆଗ୍ରହ ଥାଏ। ଏହି ଲୋକମାନେ ନୃତ୍ୟ ଏବଂ ଗୀତ ଗାଇବାକୁ ବହୁତ ଭଲ ପାଆନ୍ତି। ଯେଉଁମାନେ ମେ ମାସରେ ଜନ୍ମଗ୍ରହଣ କରନ୍ତି ସେମାନେ ସିନେମା, କଳା, ଡ୍ରାମା, ସମ୍ପତ୍ତି, କାରବାରରେ, ମିଡ଼ିଆ, ବ୍ୟାଙ୍କିଂ ସେବା ଇତ୍ୟାଦି କ୍ଷେତ୍ରରେ କ୍ୟାରିୟରରେ କରିବାକୁ ଅଧିକ ଚେଷ୍ଟା କରନ୍ତି ଏବଂ ସେମାନେ ଏହି କ୍ଷେତ୍ରରେ ସଫଳ ମଧ୍ୟ ହୁଅନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ମେ ମାସରେ ଜନ୍ମ ହୋଇଥିବା ଲୋକଙ୍କର ତ୍ରୁଟି ତଥା ଦୋଷ କିପରି ଥାଏ। ଯଦି ଆମେ ମେ ମାସରେ ଜନ୍ମ ହୋଇଥିବା ଲୋକମାନଙ୍କ ଦୋଷ ବିଷୟରେ ଜାଣିବା ତେବେ ସେମାନେ ଅତିଶୀଘ୍ର କ୍ରୋଧିତ ହୋଇଯାଆନ୍ତି। ସେମାନେ ଅତ୍ୟନ୍ତ ଜିଦ୍ଖୋର ଅଟନ୍ତି। ସେମାନଙ୍କର ହୃଦୟ ଅତ୍ୟନ୍ତ କଠୋର ଅଟେ, ଯେଉଁ କାରଣରୁ ଅନେକ ଥର ସେମାନଙ୍କର ପ୍ରଗତି ପଥରେ ଶତ୍ରୁ ଜନ୍ମ ନିଅନ୍ତି। ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହାନ୍ତି ତେବେ ନିଜର ନକାରାତ୍ମକ ପଥ ଉପରେ କାମ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ନିଜ ଭିତରେ ଥିବା ତ୍ରୁଟିଗୁଡ଼ିକୁ ସଂଶୋଧନ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର୍ କରିନେବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼୍ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।